ଆଜି ହେଉଛି 22 ତାରିଖ ସେପ୍ଟେମ୍ବର ମାସ 2024 ମସିହା ରବିବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସକାଳ 6:09 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ବୃଷ ରାଶିକୁ। ତିଥି ହେଉଛି ପଞ୍ଚମୀ, ଦିନ 3:43 ପର୍ଯ୍ୟନ୍ତ ପଞ୍ଚମୀ, ଏହାପରେ ହେବ ଷଷ୍ଠୀ ତିଥି। ପିତୃପକ୍ଷର ପଞ୍ଚମୀ ଶ୍ରାଦ୍ଧ ମହାଳୟ ବିଧି ଅନୁସାରେ କରାଯାଏ। ପଞ୍ଚମୀ ତିଥିରେ ଯେଉଁମାନେ ଦେହତ୍ୟାଗ କରିଥିଲେ ବା ତାଙ୍କର ଡେଥ୍ ହୋଇଥିଲା, ପଞ୍ଚମୀ ତିଥିରେ ତାଙ୍କୁ ପିତୃପକ୍ଷର ଶ୍ରାଦ୍ଧ ଦିଅନ୍ତୁ। ଗୀତା ପାଠ କରିବେ, ଦକ୍ଷିଣ ଦିଗରେ ତମ୍ବାଗଡ଼ୁରେ ପିତୃପକ୍ଷଙ୍କୁ ଜଳ ଦେବେ। ସ୍ନାନ ପରେ ମଞ୍ଜ କଦଳୀ ପତ୍ରରେ ଅଳ୍ପ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ମିକ୍ସ କରି ପିତୃପୁରୁଷଙ୍କୁ ଦିଅନ୍ତୁ। କୌଣସି ମନ୍ତ୍ରପାଠ ଦେଖନ୍ତୁ, ଶ୍ରାଦ୍ଧ ଦେବା ଶ୍ରାଦ୍ଧ ପଞ୍ଚମୀ ତିଥିରେ ଯେଉଁମାନଙ୍କର ଡେଥ୍ ହେଇଛି ନା, ତାଙ୍କୁ ଆପଣ ବିଧିପୂର୍ବକ ଘରେ ଗୁରୁଜନ ଯିଏ ଥିବେ ତାଙ୍କର ବାପାମାନଙ୍କୁ ମାଆଙ୍କୁ ସବୁ ପୁଅ ବୋହୂ ପୁଅ ବୋହୂ ବସିକି ତାଙ୍କ ଶ୍ରାଦ୍ଧ, ସେଇଟା ଅଲଗା କଥା, ସେଇଟା ତ କରିବେ। କିନ୍ତୁ ଏମିତି ଆମର କେତେ ପିତୃପୁରୁଷ, ଆମେ ସିନା ଆମ ବାପା ଜେଜେ ତାଙ୍କ ବାପା ଏମାନଙ୍କୁ ଆମେ ଜାଣିଥିବା ପଞ୍ଚମୀ ତିଥିରେ, କିନ୍ତୁ ଆମର ପୂର୍ବ ପୁରୁଷ ପୁରୁଷଙ୍କୁ ଧରି ଆମେ କ'ଣ ଜାଣିଛନ୍ତି ପଞ୍ଚମୀ ତିଥିରେ କିଏ ଯାଇଛନ୍ତି? ତେଣୁ ସେଥିପାଇଁ କହନ୍ତି ନା କେତେ ପୁରୁଷ ପର୍ଯ୍ୟନ୍ତ, ସେଥି ସେମାନଙ୍କୁ ଆମେ ଶ୍ରାଦ୍ଧ ଦେଇଦେବା। କେମିତି? ସେଇ ଯେଉଁ ଅରୁଆ ଚାଉଳ ଗୋଟିଏ ମୁଠା ଗୁଡ଼ ଘିଅରେ ମିକ୍ସ କରିକି ପିତୃପୁରୁଷଙ୍କୁ ଅର୍ପଣ କରିଦେଲେ ୟୁନିଭର୍ସକୁ ପଳାଇଯିବ ସେଇଟା। ଆମେ ଆମେ ଯାହା କରନ୍ତି ଆମେ ଭାବିବା ନା କିଛି ଜିନିଷକୁ କାହା ପାଇଁ, ସେଇଟା ବି ୟୁନିଭର୍ସକୁ ଯାଉଛି। ଏଇ ଯେଉଁ ମାଟି ଅଛି, ଏଇ ଯେଉଁ ଆକାଶ ଅଛି, ତା ଭିତରେ ଆମେ ଅଛନ୍ତି, ଉଡ଼ୁଛନ୍ତି, ବସୁଛନ୍ତି, ସବୁ କରୁଛନ୍ତି ଏ ମାଟି ଉପରେ। ସବୁ ମାଟି ତଳକୁ ଆମେ ଯାଉନାହାନ୍ତି, ଏ ଆକାଶ ଉପରକୁ ଆମେ ଯାଇପାରୁନାହାନ୍ତି। ମାଟି ଆଉ ଆକାଶ ଭିତରର ଦୂରତା ବହୁତ କମ୍ ଭିତରେ ଆମେ ରହିଲେ ଆମ ଉପରକୁ ଆହୁରି ହଜାର ହଜାର କିଲୋମିଟର ଆକାଶ ରହିଛି। ଏଇ ଯେଉଁ ବ୍ରହ୍ମାଣ୍ଡ ରହିଛି ନା, ଏ ବ୍ରହ୍ମାଣ୍ଡ ଭିତରେ ଆମେ କାହା ପାଇଁ କ'ଣ ଭାବିଲେ ନେଗେଟିଭଟା ସେଇଟା ବି ଯାଉଛି। ବହୁ ସମୟରେ ଆମେ ପ୍ରୋଗ୍ରାମ କରିଥାନ୍ତି, କାହାକୁ ଆମେ କିଛି ଜାଣିନଥାନ୍ତି, କିନ୍ତୁ କେହି କେହି ବହୁତ ଜୋରେ ଗାଳି କରିକି ବିନା ଶତ୍ରୁତାରେ କିଛି କିଛି କଥା ଲେଖି ଦେଇଥାନ୍ତି, ଏହା ମଧ୍ୟ ୟୁନିଭର୍ସକୁ ଯାଏ। ଆମର କର୍ମଟା ଯେମିତି ହେବ ଆମକୁ ଏ ପ୍ରକୃତି ସେଇଭଳି ଭାବରେ ରେଜଲ୍ଟ ଦେବ। କର୍ମଟା ଆମ ଚିନ୍ତାରେ ଅଛି, ଆମ କଥାରେ ଅଛି, ଆମ ଭାବନାରେ ଅଛି, ଆମ ହାତରେ କରୁଥିବା କାର୍ଯ୍ୟରେ ମଧ୍ୟ ରହିଛି। ତେଣୁ ପଞ୍ଚମୀ ତିଥିରେ ମୋ କହିବାର କଥା, ପଞ୍ଚମୀ ତିଥିରେ ଆମେ ଜାଣିଥିବା ଆମ ପିତୃପୁରୁଷଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଯେଉଁ ଅଛନ୍ତି, ତାଙ୍କର ବାପା ବାପା ଜେଜେ ମା ସବୁ ଯେଉଁମାନେ ଅଛନ୍ତି ନା, ସେମାନେ ତ କେହି ତ ପଞ୍ଚମୀରେ ଯାଇଥିବେ ନା, ଆମେ ଯେଉଁମାନଙ୍କୁ ଜାଣିନାହାନ୍ତି ସାତ ପୁରୁଷ ଦଶ ପୁରୁଷ, ତ ସେଇ ପିଢ଼ି ଦେଇକି ଆମେ ଆସିଛନ୍ତି। ତ ପିତୃପକ୍ଷ ପରା ଖାଲି କ'ଣ ବାପା ଜେଜେ ତାଙ୍କ ବାପାଙ୍କୁ ନେଇ ନା, ପିତୃଲୋକଙ୍କ ପାଇଁ ୟୁନିଭର୍ସ ବ୍ରହ୍ମାଣ୍ଡରେ ଯେଉଁ ପିତୃଲୋକ ଅଛନ୍ତି ତାଙ୍କୁ ଆପଣ ଦେବେ। ବର୍ଷରେ ଥରେ ଏ ପୁଣ୍ୟକୁ ହାତ ଛଡ଼ା କରିବେ ନାହିଁ। ଆମ କର୍ମଟା ଆମକୁ ହିଁ ମିଳିବ, ଆମେ କରୁଥିବା କର୍ମ ଆଉ କାହାକୁ ମିଳିବ ନାହିଁ। ତେଣୁ ଆମେ ଭଲ କାର୍ଯ୍ୟ କରିବା, ଆମେ ଚିନ୍ତା ଭଲ କରିବା, ଆମେ କାର୍ଯ୍ୟ ଆମର ସପୋର୍ଟରେ ଆସିବ, ଆମର ପୁଣ୍ୟର ବ୍ୟାଙ୍କରେ ଜମା ହେବ। ତେଣୁ ପିତୃପକ୍ଷରେ ଏ କାର୍ଯ୍ୟ କରନ୍ତୁ, ଆଜି ପଞ୍ଚମୀ ତିଥିର ଦିଅନ୍ତୁ। ସବୁଦିନ ଦେଲେ ବହୁତ ଭଲ, 15 ଦିନ ତ ଦେବେ ନା, କେତେ ପୁଣ୍ୟ, ବହୁତ ପୁଣ୍ୟ ହେବ ଦେଖିବେ। ଆପଣଙ୍କର ସବୁ ପ୍ରୋବ୍ଲେମଟା, କଷ୍ଟ, ଦୁଃଖ, ଯନ୍ତ୍ରଣା ଚାଲିଯିବ, ବିଶ୍ୱାସର ସହିତ କଲେ ହେବ। କୃତ୍ତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଅପରାହ୍ନ 4:09-5:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:27-8:51 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 12:03-3:15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:03-9:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12:03-1:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି ରାତ୍ର ସମୟ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି ଅପରାହ୍ନ 3:43 ପର୍ଯ୍ୟନ୍ତ ଏ ବହୁତ ଭଲ ରହିବ, ଏହାପରେ ନିମ୍ବ ଖାଦ୍ୟରେ ନେବେନି। ମେଷ ରାଶିର ଘାତବାର ଅଛି ଆଉ ବିଛା ରାଶିର ମଧ୍ୟ ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ସକାଳ 6:09 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁରାଶି, ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ,
मेष राशि सुंदर कथा कहिबे, कथा कही अर्थ इनकम करिबे, कथारे जादू रहिबो, विश्वास आपण को बहुत फास्ट जणे आज करिनेबे, सुंदर कथा कही अन्यर हृदय को जितिबे, खाद्यर किछि कष्ट रहिछि, खाइला बेले खाद्य खाइला समय रे आपणकर दांत जदि पेन हेउथुबो अन्य मनस्क ही खाइबेनि, जीभ कामुड़ेबे, आज जीभ को कष्ट अछि आज आपणकर। खाइला समय रे खाद्य रे बेले बेले गोड़ी रही जाइथाय, रही थाय ना नाही, गोड़ी खाइदेबे, गोड़ी चोबै देबे, नहले खाद्य रे किछि गोटे कोन बाहरिबो, बाली गोड़ी कोन गोटे खाद्य रे बाहरिबो, नहले खाद्य खाइबा समय रे दांत रे प्रॉब्लम देखाजिबो। आज कौन करिबे सेथिपई, खाद्य खाइबा समय रे देखि चाहि खाद्य खाइबे, गोड़ी न आसीबो जेमति बाली गोड़ी कोन गोटे थिबो खाद्य रे प्रॉब्लम रहिबो। आज बैंक बैलेंस आपणकर बढ़िबो, लिक्विड कैश आपणक पाखुक आसीबो, आपणकर धन आज आपणकर जगा बिक्री, गाड़ीर बिक्री, गाड़ीर बिजनेस, गाड़ीर शोरूम, आपणकर घरर रेंटर ये सबुर ठारु टंका आपणक पाखुक आज आसीबो। कोनोसी एक जिनस को अधिक जानिबा को आज चेष्टा करिबे नाही, प्रॉब्लम बाहरिबो आपणक उपरे प्रॉब्लम आसी पारे। कोनोसी एक जिनस को माने आपण ताको कथारे अछि ना, गोटे जिनस को आम जिते बहुत माने भाबिबा कि जानिबा को चेष्टा करिबा, किछि ना किछि प्रॉब्लम बाहरिबो। आज किछि जिनस को आपण नजर बाहर रखिबे, जोटा कि आपण को प्रॉब्लम रे पकाइबो नाही। शिक्षा क्षेत्र भल रहिबो, किंतु जदि आपण प्रवचक अछि, मोटिवेशन रो कथा कहउछन्ति, लाइफ कोच अछि, रिलेशनशिप रो काउंसलर अछि, ई सब उपर जदि आपणकर कार्य करउछन्ति, तबे एथिरे आपणको सक्सेस मिलिबो, इनकम मध्ये आपणकर आसीबो, बहुत भल रहिछे आपणको पई दिन। शुभ रंग आपणको पई गोलापी, शुभ अंक 4, 40% भाग्य आपणको सहित रहिछि। केसरर टीका मथारे लगांतु, शुभ फल प्राप्ति हेबो। वृष राशि बहु चलचंचल रहिबे, बहु सारा खुशी रहिबे, बहु सारा ज्ञान आपणक भितरे आसीबो, हृदयर अनेक क्षमा करिबे, बहुत पॉजिटिव औरा भितरे आज आपण रहिबे, आपणकर मन खुशी रहिबो, बिजनेस आपणकर भल हेबो, आपणकर उठिबारु सोइबा भितरे जे सब नियम भितरर कार्य, नीति नियम कोटा रिचुअल्स जहाँ सब रहिला, कोठी कौन संस्कार ता उपरे आज कार्य करिबे, सेथिरे ही निजक रखिबे, माने जोटा कहंती ना टाइम अनुसार काम करिबे, टाइम अनुसार आपणकर प्रत्येकटी कार्य हेबो, एवं नियम भितरे रही कार्य करिबे, बाउंड्री वॉल भितरे, लक्ष्मण रेखा भितरर कथा, निजे रहिबे लक्ष्मण रेखा रे, अन्य को रखिबे लक्ष्मण रेखा भितरे, नीति नियम को नै आज आपणकर दिन, नीति नियम भितर ही आपण आज चलिबे, बहुत सारा खुशी आपणक भितरे रहिबो, आपणक पाखरे जे किछि न थौ किंतु मन आज आपणकर खुशी रहिबो, बहुत पॉजिटिव भाबिबे, आपण निजर प्रॉब्लम को सॉल्व करिबे, अन्यर प्रॉब्लम को भी सॉल्व करिबे। आज आपणकर पाखरे आपणकर कलीग हेले, आपणकर भाई भूनी हेले, आपणकर पड़ोसी हेले, एमाने आपणकर आपणक सहित बेसी समय अतिवाहित करिबे, बा तांकर किछि प्रॉब्लम आपण सॉल्व करिबे, ए सब किछि रहिछि आपणक पई, अनेक किछि खुशी आपणक भितरे रहिछि, अनेक किछि सिचुएशन जोटा कि आपण अति सुंदर भाबरे हैंडल करनेबे, ए सब रहिछि। शुभ रंग आपणक पई बैगणी, शुभ अंक 5, 90% भाग्य आपणक सहित रहिछि। तुलसी पत्र रे चंदन लगाई भगवान विष्णु को अर्पण करंतु, शुभ फल प्राप्ति हेबो। मिथुन राशि खर्च बहुत अधिक रहिछि, शुभ कार्य रे अर्थ खर्च हेबो, किंतु बिजनेस टा लॉस रहिछि, छोट छोट मीठा मजा कथारे दाम्पत्य जीवन रे प्रॉब्लम देखा देबो, माने थटा मजे रे झगड़ा हे जीवो, ठीक अछि। जॉब प्रोफाइल को नै किछि ईगो इशू होइ पारे, सीनियर को सहित प्रॉब्लम होइ पारे, टाइम लेट रे पहुँचिबार प्रॉब्लम होइ पारे, खर्च कोनोसी एक जिनस रे आपण जदि फाइनेंस रे अछंती ना, तो देखि चाहि कि कार्य करिबे, कोनोसी जिनस रे आपण को उपरे के आपण को डाउट कर दे पारंती, आपण को इमोशन को के आज बुझि न पारंती, किछि जिनस लॉस रहिछि परिवार रो, परिवार रो व्यक्ति को पाई आपण को आज दायित्व उठेबा को पड़िबो,
ପରିବାରର ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କିମ୍ବା କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରିଲେସନ୍ସିପ୍ରେ କଷ୍ଟ ମାନେ ଦୁର୍ଗ ଦେଖାଯାଇପାରେ ସେମିତି ରହିଛି ଯାତ୍ରା କଷ୍ଟ ରହିଛି ଆପଣଙ୍କର ଖୁସିକୁ ନ ସହିପାରି ଆପଣଙ୍କୁ ପ୍ରୋବ୍ଲେମ୍ରେ କିଏ ପକାଇ ଦେଇପାରନ୍ତି କୌଣସି ଏକ ଜିନିଷକୁ ଆଜି ବାହାର ବ୍ୟକ୍ତିଙ୍କ କଥା ଶୁଣିବେ ନାହିଁ ଘର ବ୍ୟକ୍ତିଙ୍କର କଥାକୁ ଶୁଣିବେ ନିଜ ଲୋକଙ୍କ କଥା ଶୁଣିବେ ସାଙ୍ଗସାଥି ଠାରୁ ନିଜକୁ ଦୂରେଇ ରଖିବେ କାନ କୁହା କଥା ଶୁଣିବେ ନାହିଁ ଆଜି ପ୍ରୋବ୍ଲେମ୍ ଆପଣଙ୍କୁ ଲସ୍ କରିଦେବେ ଶୁଭ ରଙ୍ଗ ସବୁଜ ଶୁଭ ଅଙ୍କ 5 10% ଭାଗ୍ୟ ଆପଣଙ୍କ ସହିତ ରହିଛି ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଶୁଭଫଳ ପ୍ରାପ୍ତି ହେବ କର୍କଟ ରାଶି ଆଜି ଆପଣଙ୍କୁ ଲାଗିବ ନା ସାରା ଦୁନିଆଟା ଆପଣଙ୍କର ସାରା ବିଶ୍ୱ ଆପଣଙ୍କର ବ୍ରହ୍ମାଣ୍ଡ ଆପଣଙ୍କର ଗୋଟେ ବହୁତ ଛୋଟ ଅଳ୍ପ ଜିନିଷରେ ଆଜି ଆପଣ ଖୁସି ହୋଇଯିବେ ଆପଣଙ୍କୁ ବହୁତ ସାରା ଅପରଚୁନିଟି ଆସିବ ବହୁତ ସାରା ନେମ୍ ଫେମ୍ ଆପଣ ପାଇବେ ଆପଣଙ୍କର ଆପଣ ଆପଣଙ୍କର ଯେଉଁ ବ୍ୟକ୍ତିଙ୍କ ସହିତ ଆଜି ରହିବେ ନା ତାଙ୍କ ସହିତ ବହୁତ କମ୍ଫର୍ଟ ଜୋନ୍ରେ ରହିବେ ତାଙ୍କର ପ୍ରୋଟେକ୍ସନ୍ରେ ରହିବେ ତାଙ୍କ ସହିତ ଆପଣଙ୍କର ବଣ୍ଡିଂ ବହୁତ ଭଲ ରହିବ ଆଜି କୌଣସି ଏକ କାର୍ଯ୍ୟକୁ ଆପଣ ଅତି ଖୁସିର ସହିତ ବହୁତ ଭଲ ଭାବରେ କରିବେ ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ ଆପଣଙ୍କର ଇନକମ୍ ସୋର୍ସ ଭଲ ରହିବ ଆପଣଙ୍କର ବିଜନେସ୍ ଭଲ ରହିବ ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ ଆଜି ଶତ୍ରୁଙ୍କ ଠାରୁ ଲାଭବାନ ହେବେ ଆପଣ ଶତ୍ରୁ ସବୁବେଳେ ଖରାପ ନୁହନ୍ତି ଶତ୍ରୁ ଶିଢ଼ି ଚଢ଼େଇବାରେ ବି ବହୁତ ସାହାଯ୍ୟ କରିଥାନ୍ତି ସେଇଭଳିଆ ଦିନ ଆଜି ଆପଣଙ୍କ ପାଇଁ ରହିଛି ଶୁଭ ରଙ୍ଗ ଧଳା ଶୁଭ ଅଙ୍କ 2 100% ଭାଗ୍ୟ ଆପଣଙ୍କ ସହିତ ରହିଛି ଅତର ଅଧିକ ବ୍ୟବହାର କରନ୍ତୁ ଶୁଭଫଳ ପ୍ରାପ୍ତି ହେବ ସିଂହ ରାଶି ଯେଉଁ କାର୍ଯ୍ୟ ଆପଣ ଆଜି କରିବେ ସେ କାର୍ଯ୍ୟଟା ଯେମିତି ସମସ୍ତଙ୍କର ନଜରକୁ ଆସିବ ସେଇଭଳି ଭାବରେ କାର୍ଯ୍ୟ ଆଜି ଆପଣଙ୍କର ହେବ କରିବେ ନୁହେଁ ଏମିତି ସୁନ୍ଦର ଭାବରେ କରିବେ ଯେଉଁଠି ଅନ୍ୟମାନେ ଆପଣଙ୍କ କାର୍ଯ୍ୟକୁ ନଜର କରିବେ ଶିଖିବେ ଫଲୋ କରିବେ ଆପଣଙ୍କର କାର୍ଯ୍ୟକୁ ସେମିତି ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି ଆପଣଙ୍କର ଡକ୍ଟର ଆପଣ ଅଛନ୍ତି ଆପଣଙ୍କର ଅପରେସନ୍ ବହୁତ ବଡ଼ ପ୍ରୋବ୍ଲେମ୍ ମାନେ ବହୁତ କ୍ରିଟିକାଲ ଅଛି ଅପରେସନ୍ ବହୁତ ରୋଗୀଙ୍କୁ ଆପଣ ଆଜି ଠିକ୍ କରିଦେବେ ଅପରେସନ୍ ସକ୍ସେସ୍ ହେବ ଆପଣଙ୍କର କ୍ରିଟିକାଲ ପ୍ରୋବ୍ଲେମ୍ ଇଜିର ଅପରେସନ୍ କଥା କହୁନି ଆପଣ ପ୍ରଫେସର ଅଛନ୍ତି ଆପଣ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଶିକ୍ଷା ଜ୍ଞାନ ବାଣ୍ଟୁଛନ୍ତି ସେ ପାର୍ଟ ଆପଣଙ୍କର ଭଲ ରହିବ ଆପଣ କ'ଣ ବି କାର୍ଯ୍ୟ କରନ୍ତୁ ନା କାହିଁକି କିଛି ବି କାର୍ଯ୍ୟ କରୁଛନ୍ତି ଆପଣଙ୍କର କାର୍ଯ୍ୟର ପ୍ରଶଂସା ଆସିବ ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ ଆପଣଙ୍କର କାର୍ଯ୍ୟଶୈଳୀ ବହୁତ ଟିକିଏ ଅଲଗା ରହିବ ସମସ୍ତଙ୍କ ଠାରୁ ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ବି ଯଦି ଆପଣଙ୍କୁ ଆପଣଙ୍କଠୁ କିଛି ରିଭେନ୍ସ ନେବାକୁ ଚାହିଁକି ଆପଣଙ୍କୁ ହେଭି ୱାର୍କଲୋଡ଼ ଦେବ ନା ସେ ହାରିଯିବ ଆପଣ କିନ୍ତୁ ଜିତିଯିବେ କୌଣସି ପ୍ରକାରର ଆଜି ମୁଣ୍ଡ କେଉଁଠି ବି ନୁଆଁଇବେ ନାହିଁ ଆପଣଙ୍କର କାର୍ଯ୍ୟର ତରକି ଏତେ ଭଲ ରହିବ ସକ୍ସେସ୍ ହିଁ ସକ୍ସେସ୍ ରହିଛି ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଶୁଭ ଅଙ୍କ 1 100% ଭାଗ୍ୟ ଆପଣଙ୍କ ସହିତ ରହିଛି ମଥାରେ କେଶରର ଟୀକା ଲଗାନ୍ତୁ ବହୁତ ଶୁଭଫଳ ପ୍ରାପ୍ତି ହେବ କନ୍ୟା ରାଶି ଆଜି ବିଜନେସ୍ରେ ଲାଭବାନ ହେବେ ଦାମ୍ପତ୍ୟ ଜୀବନ ସୁଖମୟ ରହିଛି ଶିକ୍ଷା କ୍ଷେତ୍ରରେ ଉନ୍ନତି ସ୍ୱାସ୍ଥ୍ୟ ଠିକ୍ ରହିବ ଭାଗ୍ୟ ସାଥ୍ ଦେବ ଲାଭବାନ ବହୁତ ଅଧିକ ରହିବେ ଗୁରୁଜନଙ୍କର ଆଶୀର୍ବାଦ ମିଳିବ ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି ଯାତ୍ରା ଶୁଭ ରହିବ ପୂଜାପାଠ ବହୁତ ଭଲ ଭାବରେ ହେବ ଖୁସି ଆନନ୍ଦ ଭିତରେ ଦିନ କାଟିବେ ସବୁ ପ୍ରକାରର ଖୁସି ସବୁ ପ୍ରକାରର ଅପରଚୁନିଟି ଆପଣଙ୍କ ସହିତ ରହିଛି ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଶୁଭ ଅଙ୍କ 5 100% ଭାଗ୍ୟ ଆପଣଙ୍କ ସହିତ ରହିଛି ଆଜି ଓମ୍ ଏହି ମନ୍ତ୍ରକୁ ଜପ କରନ୍ତୁ ଶୁଭଫଳ ପ୍ରାପ୍ତି ହେବ ତୁଳାରାଶି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ଟା ମାନେ ଯେଉଁ ପ୍ରୋବ୍ଲେମ୍ଟାକୁ ମାନେ ଟିକିଏ ଶୁଣିବା କଷ୍ଟ ସହିବା ବି କଷ୍ଟ ସେମିତି ପ୍ରକାରର ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁଟାକି ଡିଷ୍ଟର୍ବ କରିବ ଆପଣଙ୍କୁ ହେଲ୍ଥକୁ ନେଇ ଇସ୍ୟୁ ରହିବ ଆପଣଙ୍କର ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ଟା ରହିବ ଆପଣଙ୍କର ଲିଭର୍ କିଡ଼ନୀର ପ୍ରୋବ୍ଲେମ୍ ଯଦି ଅଛି ନା ଆପଣ ଆପଣଙ୍କର ଖାଦ୍ୟ ଏସବୁ ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ ନିଜର କେୟାର୍ ନିଅନ୍ତୁ ଆଜି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହିଛି ଆଜି ଫୋନ୍ ଭାଙ୍ଗିବ ହଜିବ ତୁଟିଯିବ ସବୁ ପ୍ରୋବ୍ଲେମ୍ ରହିବ କଥାବାର୍ତ୍ତାକୁ ନେଇ ଇସ୍ୟୁ ଆସିବ
କଥାବାର୍ତ୍ତା କ'ଣ ଯେଉଁ ଜାଗାରେ ହେବାର ନାହିଁ ହୁଅନ୍ତୁନି, ନହେଲେ ପ୍ରୋବ୍ଲେମ୍ ଆସିବ ଆପଣଙ୍କ ପାଇଁ। ଆଜି ଦେଖି ଯାଇ କଥା ହେବେ, କଥା ରେକର୍ଡ଼ିଂ କିଏ କରିନେବେ ଆପଣଙ୍କର, ପ୍ରୋବ୍ଲେମ୍ କରିବେ, ଆଜି ଡିଷ୍ଟର୍ବ ରହିବେ, ମିଟିଂ ହେବନି, କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି, ଶାରୀରିକ ଅସୁସ୍ଥତା, ମାନସିକ କଷ୍ଟ, ଏସବୁ ପ୍ରୋବ୍ଲେମ୍ ରହିଛି। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6-8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟ ବୃଦ୍ଧି ହେବ, ଶିକ୍ଷା ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ଅନେକ ପ୍ରକାରର ବାଧା ବିଘ୍ନକୁ ଦୂର କରି ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ, ମନ ବହୁତ ସାରା ଖୁସି ରହିବ, ବିଭିନ୍ନ ପ୍ରକାରର ପଜିଟିଭ ଥଟ୍ସ ମନ ଭିତରକୁ ଆସିବ। ବିଜନେସ୍ ଯଦି କରିବାକୁ ଚାହୁଁଥିଲେ ବା ଆଇଡ଼ିଆ ଆପଣ ଖୋଜୁଥିଲେ, ଫାଇନାଲ୍ ପହଞ୍ଚିଯିବେ ଏଇ ଆଇଡ଼ିଆ କି ହଁ ଏଇଟା ହିଁ ଏଇଟା ମୋ ପାଇଁ ଠିକ୍, ଏଇଟା ମୋ ପାଇଁ ହେଇପାରିବ। କାର୍ଯ୍ୟକ୍ଷେତ୍ରର ସଫଳତା ଆପଣଙ୍କୁ ବହୁତ ସାରା ଅପେକ୍ଷା କରିଛି, ମନରେ ବହୁତ ସାରା ଶାନ୍ତି ଆସିବ, ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଅନେକ କିଛି ଅପରଚ୍ୟୁନିଟିର ଅପେକ୍ଷାରେ ରୁହନ୍ତୁ, ଆଜି ନିଶ୍ଚୟ କିଛି ନା କିଛି ଖୁସି ଆସିବ। କିନ୍ତୁ ନିଜର ଶରୀରର କେୟାର ନେବେ, ମାନେ ନିଜ ହେଲ୍ଥ ନେବେ, କେୟାର ନେବେ। ଆଜି ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଟା ଏବଂ ଗୁଡ଼ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ମନଟା ଆଜି ଠିକ୍ ରହିବନି, ମନ ଆଜି ବହୁତ ଫାଷ୍ଟ ବହୁତ କିଛି ଜିନିଷକୁ ଆଜି ଭାବିବ, ମନରେ ବହୁତ ସାରା କଷ୍ଟ ଆଜି ଆପଣଙ୍କର ଆସିବ, ମନରେ ବହୁତ ସାରା ଚିନ୍ତା ଆପଣଙ୍କର ଆସିବ, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଏମିତି ଲାଗି ରହିବ ଯେଉଁଟାକି ମନକୁ ବହୁତ ସାରା କଷ୍ଟ ଦେବ, ଅନେକ ପ୍ରକାରର ବାଧା ବିଘ୍ନର ସାମ୍ନା ଆପଣ କରିପାରନ୍ତି, ବହୁତ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, କାର୍ଯ୍ୟରେ ବାଧା, ଗୋଟେ କାର୍ଯ୍ୟକୁ 3-4 ଥର ଷ୍ଟେପ୍ ନେବାକୁ ପଡ଼ିବ ବା ଯିବାକୁ ପଡ଼ିବ ସେ ଜାଗାକୁ। କୌଣସି ଏକ ବ୍ୟକ୍ତି ଆପଣଙ୍କୁ ଯଦି ଟାଇମ୍ ଦେଇଛନ୍ତି, ସେ ଟାଇମ୍ର ଯଦି ଲେଟ୍ ହେଲା, ସେହି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ପ୍ରୋବ୍ଲେମ୍ ହେବ, କ୍ୟୁରେ ଛିଡ଼ା ହେବାକୁ ପଡ଼ିପାରେ, କୌଣସି ଜାଗାରେ ଆପଣଙ୍କୁ 2-3 ଥର ଫୋନ୍ କରି ତାଙ୍କୁ କଥା କହିବାକୁ ପଡ଼ିପାରେ ଏଇ କାର୍ଯ୍ୟ ପାଇଁ, ସେମିତି କିଛି ରହିଛି, ଟିକେ ଡିଷ୍ଟର୍ବ ରହିବେ। ଆଜି ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9-8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା ଖୁସି ଆପଣଙ୍କ ଭିତରେ ଅଛି, ଆପଣ ଆପଣଙ୍କର ପିଲାକୁ ନେଇ ଗର୍ବ ଅନୁଭବ କରିବେ, ସନ୍ତାନମାନଙ୍କର ବହୁତ କିଛି ଉନ୍ନତି ହେବ, ସନ୍ତାନ କଷ୍ଟ ଥିଲା ଦୂର ହୋଇଯାଇପାରେ, ଆପଣଙ୍କୁ ସମ୍ମାନ ମିଳିବ। ଯଦି କଳା କ୍ଷେତ୍ରରେ ଆପଣ ଅଛନ୍ତି, ଆପଣ ଷ୍ଟୋରୀ ଲେଖନ୍ତି, ଆପଣ ଗୀତ ଲେଖନ୍ତି, ଆପଣ ଏସବୁ କାର୍ଯ୍ୟ କରୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ସମ୍ମାନ ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ କ୍ଷେତ୍ର ବହୁତ ଭଲ ରହିଛି, ମିଟିଂ ଆପଣଙ୍କର ବହୁତ ଭଲ ହେବ, ଖୁସି ବହୁତ ରହିବେ, ନୂତନ କାର୍ଯ୍ୟ ଆପଣ କରିପାରିବେ, କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମାନେ ଝଗଡ଼ା ଥିଲା ବା ବିବାହ ଥିଲା ସେଇଟା ଆପଣଙ୍କର ଠିକ୍ ହୋଇଯିବ, ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, ବହୁତ କିଛି ଖୁସି ଆଜି ଆପଣଙ୍କ ପାଇଁ ଅଟକିକି ଅଛି, ପାଇବେ ଆଜି ନିଶ୍ଚୟ ଭାବରେ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ଅଙ୍କ 8-7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଘର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। କୌଣସି ଏକ କାର୍ଯ୍ୟର ଜମିର ବିବାଦ ଥିଲା ବା ଜାଗା କିଣିବାର ବିବାଦ ଥିଲା ବା କିଛି ଗୋଟେ ଜାଗା ଘରକୁ ନେଇକି ପ୍ରୋବ୍ଲେମ୍ ଥିଲା, ତା'ର ଗୋଟେ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ହୃଦୟରୁ ଆପଣ ବହୁତ ଜଣଙ୍କୁ କ୍ଷମା କରିବେ ବା ବହୁତ ଜଣଙ୍କୁ ନିଜର ଆପଣାର ମଧ୍ୟ କରିବେ, କର୍ମକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଆସିବ, ଘର ପାଇଁ ଲୋନ୍ କ୍ଲିୟର କରିପାରନ୍ତି ବା ଘର ପାଇଁ ଲୋନ୍ ଆପଣ ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7-75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ଭ୍ରମଣର ଯୋଗ ରହିଛି, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବେ, ଆପଣଙ୍କର ଲଭ୍ ପାର୍ଟନର ସହିତ ବୁଲାବୁଲି କରିବେ, ଫୋନ୍ରେ ଆଜି ଆପଣଙ୍କ ଲଭ୍ ଲାଇଫ୍ରେ ବେଶୀ କଥା ଫୋନ୍ରେ ହିଁ ହେବେ, ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ପ୍ରଶଂସା ଆଜି ଆପଣଙ୍କୁ ମିଳିବ, ଡାଉଟ୍ ଆପଣଙ୍କର ବହୁତ କ୍ଲିୟର ହେବ, ଅନେକ କିଛି କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ପରିବେଶର ପରିବର୍ତ୍ତନ ଆସିବ, ଖୁସି ଆପଣ ବହୁତ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9
75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।